ପ୍ରାଇଡ୍ ଅଫ୍ ଓଡ଼ିଶାରେ ଏଥର ଆମେ ସାକ୍ଷାତ କରାଇବୁ ସର୍ବଙ୍ଗ ମଣିଷର ମସିହା ଶ୍ରୁତି ମହାପାତ୍ରଙ୍କ ସହିତ, ଯିଏ ନିଜର ବାଧାବିଘ୍ନକୁ ବନେଇଲେ ନିଜ ଅସ୍ତ୍ର ଆଉ ଭିନ୍ନକ୍ଷମଙ୍କୁ ଦେଲେ ଜୀଇଁବାର ନୂଆ ଏକ ଅର୍ଥ। ଦେଖିବାକୁ ଭୁଲିବେନି ଖିମ୍ଜି ଜୁଏଲର୍ସ ପ୍ରେଜେଣ୍ଟସ୍ ପ୍ରାଇଡ୍ ଅଫ୍ ଓଡ଼ିଶା, ରବିବାର ରାତି 7:30 କେବଳ ଅର୍ଗସ୍ ନ୍ୟୁଜ୍ରେ। मनाइए त्योहार जिंदगी का खिमजी ज्वेलर्स सिंस 1936। एसोसिएट स्पॉन्सर द डीएन विस्टम ट्री ग्लोबल स्कूल।